ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ମୟୂରଭଞ୍ଜ ଜିଲ୍ଲା ହେଉଛି ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲା ଅଟେ। ତେବେ ଚାଲ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ଏବଂ ବୃହତ୍ତମ ଡ୍ୟାମ୍ ଗୁଡ଼ିକ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ବୃହତ୍ତମ ଜିଲ୍ଲାର ମୁଖ୍ୟତଃ ପାଞ୍ଚଟି ପ୍ରସିଦ୍ଧ ଡ୍ୟାମ୍ ବିଷୟରେ ଆଲୋଚନା କରିବା। ସେଗୁଡ଼ିକ ହେଲା ଦେଉଳି ଡ୍ୟାମ୍, ସୁନେଇ ଡ୍ୟାମ୍, ଶଙ୍କରାମରା ଡ୍ୟାମ୍, ଆରିକୁଲ ଡ୍ୟାମ୍ ଏବଂ ବାଲିଡିହା ଡ୍ୟାମ୍। ତେବେ ଚାଲ ଦର୍ଶକ ବନ୍ଧୁ, ନମ୍ବର 5ରୁ ଆରମ୍ଭ କରିବା, ବାଲିଡିହା ଡ୍ୟାମ୍ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ବାଲିଡିହା ଡ୍ୟାମ୍ ହେଉଛି ମଧ୍ୟମ ଜଳସେଚନ ବନ୍ଧ, ଯାହା କୃଷି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଡ୍ୟାମ୍ଟି ବାରିପଦା ସହରଠାରୁ ପ୍ରାୟ 17 କିଲୋମିଟର ଦୂରତାରେ ଅବସ୍ଥିତ ଅଟେ। ଏହି ଜଳଭଣ୍ଡାର ନିକଟରେ ଏକ ପାହାଡ଼ ରହିଛି, ଯେଉଁଠାରୁ ଆପଣ ସକାଳ ଏବଂ ସନ୍ଧ୍ୟାର ବାଲିଡିହା ବନ୍ଧର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ବାଲିଡିହା ଡ୍ୟାମ୍ ହେଉଛି ମୟୂରଭଞ୍ଜ ବାରିପଦାର ପିକନିକ୍ କରିବା ପାଇଁ ଏକ ଭଲ ସ୍ଥାନ ଅଟେ। ଦର୍ଶକ ବନ୍ଧୁ, ବାଲିଡିହା ଡ୍ୟାମ୍ ଠାରୁ ଶିମିଳିପାଳ ଇକୋ କଟେଜ ମାତ୍ର 5 କିଲୋମିଟର ଦୂରରେ ରହିଅଛି। ବାଲିଡିହା ଡ୍ୟାମ୍ର ଖୋଲିବା ସମୟ ହେଉଛି ପ୍ରତ୍ୟେକ ଦିନ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏହି ଡ୍ୟାମ୍ଟିକୁ ଭ୍ରମଣ କରିବାର ସବୁଠାରୁ ଭଲ ମାସ ହେଉଛି ଜୁନରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ। ନମ୍ବର 4ରେ ଆସୁଛି ଆରିକୁଲ ଡ୍ୟାମ୍। ଦର୍ଶକ ବନ୍ଧୁ, ଆରିକୁଲ ଡ୍ୟାମ୍ ହେଉଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ସୁବର୍ଣ୍ଣରେଖା ନଦୀର ଏକ ଉପନଦୀ ଆରିକୁଲ ନଦୀ ଉପରେ ନିର୍ମିତ ଏକ ମଧ୍ୟମ ଜଳସେଚନ ପ୍ରକଳ୍ପ ଅଟେ। ଏହି ଡ୍ୟାମ୍ଟି ଖୁଣ୍ଟା ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣାସାହି ଗ୍ରାମ ନିକଟରେ ଅବସ୍ଥିତ ଏବଂ ଏହା ବାରିପଦାଠାରୁ ପ୍ରାୟ 29 କିଲୋମିଟର ଦୂରତାରେ ରହିଛି। ଏହି ଡ୍ୟାମ୍ର ନିର୍ମାଣ କାର୍ଯ୍ୟ 1986 ମସିହାରେ ଶେଷ ହୋଇଥିବା ବେଳେ ଏହି ଡ୍ୟାମ୍ଟିର ଉଚ୍ଚତା 16.8 ମିଟର, ଲମ୍ବ ହେଉଛି 976 ମିଟର ଏବଂ ଏହାର ଦୁଇଟି ଗେଟ୍ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏହି ଡ୍ୟାମ୍ଟିକୁ ଭ୍ରମଣ କରିବାର ସବୁଠାରୁ ଭଲ ମାସ ହେଉଛି ଜୁଲାଇ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ। ନମ୍ବର 3ରେ ଆସୁଛି ଶଙ୍କରାମାରା ଡ୍ୟାମ୍। ଦର୍ଶକ ବନ୍ଧୁ, ଏହି ଡ୍ୟାମ୍ଟି ପ୍ରସିଦ୍ଧ ଶିମିଳିପାଳ ପରିବେଶ ଧାରରେ ଅବସ୍ଥିତ ଏକ ଛୋଟ ଜଳସେଚନ ପ୍ରକଳ୍ପ ଅଟେ। ଏହି ଡ୍ୟାମ୍ଟି ଦେଖିବାକୁ ବହୁତ ଲୋଭନୀୟ ହୋଇଥାଏ, କାରଣ ତିନି ପାର୍ଶ୍ୱରେ ଏହା ପାହାଡ଼ ଏବଂ ଶିମିଳିପାଳ ରେଞ୍ଜର ଜଙ୍ଗଲ ଦ୍ୱାରା ଘେରି ରହିଛି। ଦର୍ଶକ ବନ୍ଧୁ, ଏହି ଡ୍ୟାମ୍ଟି ବାରିପଦା ସହରଠାରୁ ପ୍ରାୟ 31 କିଲୋମିଟର ଦୂରତାରେ ଅବସ୍ଥିତ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଡ୍ୟାମ୍ଟିକୁ ଦେଖିବା ପାଇଁ ଯାଆନ୍ତି, ଆପଣଙ୍କୁ କୁଳିଅଣା ରୋଡ଼ରେ ଯିବାକୁ ପଡ଼ିବ ଏବଂ ଯିବା ବାଟରେ ବୁଢ଼ାବଳଙ୍ଗ ନଦୀ ମଧ୍ୟ ଦେଖିପାରିବେ, କାରଣ ଏହି ରାସ୍ତାରେ ବୁଢ଼ାବଳଙ୍ଗ ନଦୀ ପଡ଼ିଥାଏ। ନମ୍ବର 2ରେ ଆସୁଛି ସୁନେଇ ଡ୍ୟାମ୍। ଦର୍ଶକ ବନ୍ଧୁ, ସୁନେଇ ଡ୍ୟାମ୍ ହେଉଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ବୁଢ଼ାବଳଙ୍ଗ ନଦୀର ଉପନଦୀ ସୁନେଇ ନଦୀ ଉପରେ ନିର୍ମିତ ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଟେ। ଏହି ଡ୍ୟାମ୍ଟି କପ୍ତିପଦା ବ୍ଲକ ଅନ୍ତର୍ଗତ ସଲଚୁଆଁ ଗ୍ରାମ ନିକଟରେ ଅବସ୍ଥିତ ଏବଂ ଏହା କପ୍ତିପଦା ସହରଠାରୁ ପ୍ରାୟ 13 କିଲୋମିଟର ଦୂରତାରେ ରହିଅଛି। ଦର୍ଶକ ବନ୍ଧୁ, ଏହି ଡ୍ୟାମ୍ଟିର ନିର୍ମାଣ କାର୍ଯ୍ୟ 1990 ମସିହାରେ ଶେଷ ହୋଇଥିଲା, ଯାହାର ଉଚ୍ଚତା 30 ମିଟର, ଲମ୍ବ 2134 ମିଟର ହୋଇଥିବା ବେଳେ ଏହାର ଛଅଟି ଗେଟ୍ ରହିଛି। ନମ୍ବର 1ରେ ଆସୁଛି ଦେଉଳି ଡ୍ୟାମ୍। ଦର୍ଶକ ବନ୍ଧୁ, ଦେଉଳି ଡ୍ୟାମ୍ ହେଉଛି ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବୃହତ୍ତମ ଡ୍ୟାମ୍ ଅଟେ। ଏହି ଡ୍ୟାମ୍ଟିର ନାମ ପୂର୍ବ ସମୟରେ ଜମ୍ଭୀରା ଡ୍ୟାମ୍ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ଡ୍ୟାମ୍ର ନାମ ଦେଉଳି ରଖାଗଲା। ବର୍ତ୍ତମାନ ସମୟରେ ମଧ୍ୟ ଏହି ଡ୍ୟାମ୍ଟି ଦେଉଳି ଡ୍ୟାମ୍ ନାମରେ ପରିଚିତ ଅଟେ। ଏହି ଡ୍ୟାମ୍ଟି ପିକନିକ୍ କରିବା ପାଇଁ ଉପଯୁକ୍ତ ସ୍ଥାନମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ଦର୍ଶକ ବନ୍ଧୁ, ଏହି ଡ୍ୟାମ୍ ନିକଟରେ eco water park, children park, swimming pond ଏବଂ ଛୋଟ ଫୁଲ ବଗିଚା ମଧ୍ୟ ରହିଛି। ଦେଉଳି ଡ୍ୟାମ୍ ବାରିପଦା, ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ପର୍ଯ୍ୟଟନ ସ୍ଥଳମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ଏହି ଡ୍ୟାମଟି ବାରିପଦା ସହରଠାରୁ ପ୍ରାୟ 16 କିଲୋମିଟର ଦୂରତାରେ ରହିଛି। ଦର୍ଶକ ବନ୍ଧୁ, ଏହି ଡ୍ୟାମଟିର ଖୋଲିବା ସମୟ ହେଉଛି ପ୍ରତ୍ୟେକ ଦିନ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏହି ଡ୍ୟାମଟିକୁ ଭ୍ରମଣ କରିବାର ଉପଯୁକ୍ତ ମାସ ହେଉଛି ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ।